ଗୋଟିଏ ପିକଅପ୍ ଭ୍ୟାନ୍ରେ ଅତି ଅମାନୁଷିକ ଭାବରେ ଗୋରୁଗୁଡ଼ିକୁ ବୁଝାଇ କରି ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ପିକଅପ୍ ଭ୍ୟାନ୍ଟିକୁ ଜବତ କରିବା ସହିତ ଗୋରୁଗୁଡ଼ିକୁ ଉଦ୍ଧାର କରି ବାଲେଶ୍ୱର ଗୋଶାଳାକୁ ପଠାଇଛନ୍ତି। ଆଉ ଏହି ବେଆଇନ ଗୋ ଚାଲାଣ କରୁଥିବା ଚାରିଜଣ ମାଫିଆଙ୍କୁ ଧରି ଉଦୁଳା ମେଡିକାଲରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କୋର୍ଟ ଚାଲାଣ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ଉଦୁଳା ବାରିପଦା ରାଜ୍ୟ ରାଜପଥର ଡୁକୁରା ନିକଟରେ ଦ୍ରୁତଗତିରେ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ପିଛା କରି ଖୁଣ୍ଟା ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ଧରିଥିଲେ। ପରେ ସେଥିରେ ଗୋରୁ ଚାଲାଣ ହେଉଥିବା ଦେଖିବାକୁ ପାଇ ପିକଅପ୍ ଭ୍ୟାନ୍ଟିକୁ ଜବତ କରିବା ସହିତ ଗୋରୁଗୁଡ଼ିକୁ ଉଦ୍ଧାର କରିଥିଲେ। ଆଉ ଏହି ଗୋରୁଗୁଡ଼ିକୁ ବେଆଇନ ଭାବରେ ଚାଲାଣ କରୁଥିବା ଅଭିଯୋଗରେ ବାରିପଦା ସଦର ଥାନା ଅଧୀନସ୍ଥ ଜ୍ୟୋତିପୁର ଗ୍ରାମର ଯୋଗେଶ୍ୱର ମହାନ୍ତଙ୍କ ପୁଅ ଗାଡ଼ି ଚାଳକ ମଙ୍ଗଲ ମହାନ୍ତ, କରଞ୍ଜିଆ ଗ୍ରାମର ଭରତ ମହାନ୍ତଙ୍କ ପୁଅ ନିମାଇ ମହାନ୍ତ, ବଡ଼ସାହି ଥାନା ଅଧୀନସ୍ଥ ବାଲିଯୋଡ଼ା ଗ୍ରାମର ହରିମୋହନ ମହାନ୍ତଙ୍କ ପୁଅ ବିଜୁ ମହାନ୍ତ ଓ ବାରିପଦା ଟାଉନ୍ ଥାନା ଅଧୀନସ୍ଥ ପୁଡ଼ାଅସ୍ତିଆ ଗ୍ରାମର ଶେଖ୍ ଅବଦୁଲ କାଦରଙ୍କ ପୁଅ ଶେଖ୍ ହାଇଦର ଅଲ୍ଲୀଙ୍କୁ ଗିରଫ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।